ଯେତେବେଳେ ଆମର ଆଭ୍ୟନ୍ତରୀଣ ପ୍ରକୃତିର ପ୍ରସଙ୍ଗ ଉଠେ ସେତେବେଳେ କେବଳ ଏକମାତ୍ର ବ୍ୟବହାରିକ ସିଦ୍ଧାନ୍ତ ଲାଗୁ ହୋଇଥାଏ, ତାହା ହେଲା ଅସୀମିତ ଏକତ୍ୱ। ସୁଖ ଓ ଆନନ୍ଦ ପାଇଁ ଇନର ଇଞ୍ଜିନିୟରିଂ ଆପଣଙ୍କର ନିଜସ୍ୱ ସଫ୍ଟୱେୟାର। ଏହି କ୍ରାନ୍ତିକାରୀ ପୁସ୍ତକରେ ଯୋଗୀ, ରହସ୍ୟବାଦୀ ଏବଂ ଦିବ୍ୟଦ୍ରଷ୍ଟା ସଦ୍ଗୁରୁ ଆଧ୍ୟାତ୍ମିକତା ଏବଂ ଯୋଗ ପଦ୍ଧତିର ସାରତତ୍ତ୍ୱକୁ ତାଙ୍କ ଅନୁଭବ ସହ ସମ୍ମିଳିତ କରି ଆତ୍ମରୂପାନ୍ତରକାରୀ ଇନର ଇଞ୍ଜିନିୟରିଂ ପଦ୍ଧତିର ସୂତ୍ରପାତ କରିଛନ୍ତି। ପୁସ୍ତକର କିଛି ଅଂଶ। ଆଧ୍ୟାତ୍ମିକ ଲାଳସା କୌଣସି ଏକ ମନପସନ୍ଦର ପ୍ରୟାସ ନୁହେଁ। ଏହା ବାହ୍ୟ ପ୍ରେରିତ ଅନୁସନ୍ଧାନ ମଧ୍ୟ ନୁହେଁ। ଏହା ଏକ ପ୍ରାକୃତିକ ଅଭିଳାଷା ଅଟେ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଏହାକୁ ସଚେତନ ହୋଇ ପରିଚାଳନା ନ କରିବେ, ଏହା ଫଳବତୀ ହେବ ନାହିଁ। ଯେତେବେଳେ ଶାନ୍ତ ରହିବା, ଆନନ୍ଦମୟ ରହିବା ଏବଂ ଖୁସି ରହିବା ପ୍ରଚେଷ୍ଟା ରହିତ ହୋଇଯାଇଥାଏ, ସେତେବେଳେ ଆପଣ ସ୍ୱାଭାବିକ ରୂପରେ ଜୀବନକୁ ଅନୁସନ୍ଧାନ କରିବା ଆରମ୍ଭ କରିଦିଅନ୍ତି, ଜୀବନର ସ୍ୱଭାବକୁ ବୁଝିବାକୁ ଇଚ୍ଛା କରନ୍ତି। ଯେତେବେଳେ ଆମର ଆଭ୍ୟନ୍ତରୀଣ ପ୍ରକୃତିର ପ୍ରସଙ୍ଗ ଉଠେ ସେତେବେଳେ କେବଳ ଏକମାତ୍ର ବ୍ୟବହାରିକ ସିଦ୍ଧାନ୍ତ ଲାଗୁ ହୋଇଥାଏ, ତାହା ହେଲା ଅସୀମିତ ଏକତ୍ୱ। ଆମର ଭୌତିକ ଏବଂ ସାମାଜିକ ଦୁନିଆ ସୀମାରେଖା ଦ୍ୱାରା ସଞ୍ଚାଳିତ ହୋଇଥାଏ, କିନ୍ତୁ ଆମର ଆଭ୍ୟନ୍ତରୀଣ ଦୁନିଆକୁ କୌଣସି ପରିସୀମାର ଆବଶ୍ୟକତା ନଥାଏ। ଆମର ସ୍ୱାଭାବିକ ଅବସ୍ଥା ଏହି ଅସୀମିତ ଏକତ୍ୱର ପରମାନନ୍ଦକୁ ଲାଭ କରିବା ପାଇଁ ଆପଣମାନଙ୍କୁ କେବଳ ଗୋଟିଏ ମାତ୍ର କାର୍ଯ୍ୟ କରିବାର ଅଛି, ତାହା ହେଉଛି ସଦାସର୍ବଦା ଏହି ମାର୍ଗଦର୍ଶନ ସହ ଜୀବନ ବଞ୍ଚିବା ଆବଶ୍ୟକ ଯେ ବାହ୍ୟ ଉତ୍ତେଜନାର ସହାୟତାରେ ହେଉ ଅଥବା ଏହାର ବିନା ସହାୟତାରେ ହେଉ, ସମସ୍ତ ମାନବୀୟ ଅନୁଭୂତି ନିଜ ଭିତରୁ ହିଁ ଜାତ ହୋଇଥାଏ। କେବଳ ଏତିକି ମାତ୍ର। पढ़न्तु न्यूयॉर्क टाइम्स बेस्ट सेलर मान्यता प्राप्त इनर इंजीनियरिंग ओडिया संस्करण आनंदमय जीवनर सूत्र। एही इनर इंजीनियरिंग पुस्तक रे सद्गुरुଙ୍କ द्वारा प्रदत्त सूत्रावली को प्रयोग करी पाठक निजे निज भाग्यर रचयिता होई जीवन को आनंदमय करि परिबे। कोनोसी उपर ठाउरिया बा घसरा कथा नथिबा एही पुस्तक आत्म रूपांतरण पई तीव्र आकर्षण सृष्टि करि पारि थाए। अधिक जानिबा पई देखंतु TBW ओडिशा फेसबुक पेज।